ପ୍ରଥମେ ନବବର୍ଷର ଶୁଭେଚ୍ଛା ଜଣାଇବି ଏବଂ ମୋ ତରଫରୁ ଢେଙ୍କାନାଳବାସୀ ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ନବବର୍ଷର ଶୁଭେଚ୍ଛା। ଯଦି ଦେଖିବା ଢେଙ୍କାନାଳବାସୀ ମଧ୍ୟ ଆଜି ନବବର୍ଷକୁ ବର୍ତ୍ତମାନ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଯେଉଁ ପୁରୁଣା ବର୍ଷ ରହିଛନ୍ତି ତାକୁ ବିଦା ଦେଇଛନ୍ତି। ତ ଯଦି କହିବା ଆଜି ଢେଙ୍କାନାଳରେ ତ ଯେଉଁ ସମୟ ନିର୍ଦ୍ଧାରଣ ହୋଇଥିଲା 6:20 ସମୟରେ ପ୍ରଥମ ସୂର୍ଯ୍ୟ ଉଦୟ ଦେଖାଯାଇଥାନ୍ତା, ମାତ୍ର ଯେହେତୁ ବର୍ତ୍ତମାନ କୁହୁଡ଼ି ରହିଛି ତେଣୁ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହୋଇନାହିଁ। ତେଣୁକରି ଢେଙ୍କାନାଳବାସୀ ଆଜି ସମ୍ପୂର୍ଣ୍ଣ ଭାବରେ କୁହୁଡ଼ି ଏବଂ ମେଘାଚ୍ଛନ୍ନରେ ବର୍ତ୍ତମାନ ନବବର୍ଷକୁ ଶୁଭେଚ୍ଛା ଜଣାଇଛନ୍ତି। ଯଦି ଦେଖିବା ଆମେ ବର୍ତ୍ତମାନ ଢେଙ୍କାନାଳ ବଳରାମ ମନ୍ଦିର ପରିସରରେ ଅଛେ, ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆସି ଏବଂ ଢେଙ୍କାନାଳବାସୀ ବର୍ତ୍ତମାନ ଆସି ବର୍ତ୍ତମାନ ପ୍ରଭୁ ବଳରାମଙ୍କ ନିକଟରେ ନିଜର ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ନବବର୍ଷର ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି କିଭଳି ଭାବରେ ଚଳିତ ନବବର୍ଷଟି ସମସ୍ତଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ହେବ ସେ ନେଇ ପ୍ରଭୁ ବଳରାମଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆମ ଆଲୋଚନା କରିବା ଆମ ସହିତ କିଛି ଢେଙ୍କାନାଳବାସୀ ଅଛନ୍ତି। ଆଜ୍ଞା, ଆପଣଙ୍କୁ ତ ପ୍ରଥମେ ନବବର୍ଷର ଶୁଭେଚ୍ଛା ଜଣାଇବି, କ'ଣ କହିବେ ଆଜି କ'ଣ କିଭଳି ଭାବରେ ଆପଣ ନବବର୍ଷକୁ ଆଜି ପାଳନ? ଏହା ହେଉଛି ଖ୍ରୀଷ୍ଟ ନବବର୍ଷ 2023। ଆମର ଯେଉଁ ସମସ୍ତେ ମାନୁଛନ୍ତି ସାରା ବିଶ୍ୱରେ ଯେତେବେଳେ ଇଂରାଜୀ ନବବର୍ଷକୁ, ତେଣୁ ଆମେ ବି ତାକୁ ସମ୍ମାନ କରୁଛୁ। ତେଣୁ ଯେହେତୁ ଆଜି ଗୋଟେ ନୂଆ ଆଜି ଶାମ୍ବ ଦଶମୀ, ସେ ଦୃଷ୍ଟିରୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଆମ ଯେଉଁ ହିନ୍ଦୁ ସଂସ୍କୃତିର ମହତ୍ତ୍ୱପୂର୍ଣ୍ଣ ଦିନ, ତେଣୁ ସେଇ ଦୃଷ୍ଟିରୁ ତାକୁ ଭଲ ଭାବରେ ପାଳନ କରିବା ପାଇଁ ଠାକୁରଙ୍କ ପାଖରେ ସମସ୍ତଙ୍କର ଆତ୍ମନିବେଦନ ଯେ ପ୍ରଭୁ ସମସ୍ତଙ୍କର ଜୀବନ ଭଲ ହେଉ, ସଂସାରରୁ କରୋନା ଭୟ ଦୂର ହେଉ, ଏ ଯେଉଁ ମହାମାରୀ ଜିନିଷ ଆସୁଛି ରୋଗ ବ୍ୟାଧି ସେ କିନ୍ତୁ ଆକ୍ରମଣ ନ କରୁ। ତେଣୁ ସମସ୍ତେ ଆସୁଛନ୍ତି ସମସ୍ତଙ୍କର ଦୁଃଖ ଆଉ ତାଙ୍କର ମାନଙ୍କର ଯେଉଁ ସବୁ ଯେଉଁ ରହିଛି ମନରେ ବିକାର ମାନସିକ, ଠାକୁରଙ୍କ ପାଖରେ ଟିକିଏ ନିବେଦନ କଲେ କାଳେ ଭଲ ହୋଇଯିବ, ମନ ସୁସ୍ଥ ରହିବ, ଦେହ ସୁସ୍ଥ ରହିବ, ସେଥିପାଇଁ ସମସ୍ତେ ଆଜି ଏଇଟାକୁ ପରିପାଳନ କରୁଛନ୍ତି ଗୋଟେ ଉତ୍ସାହ ଭାବରେ। ଆପଣ ସବୁଦିନ ଆସନ୍ତି ବଳରାମ ମନ୍ଦିର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି? ମୁଁ ମନ୍ଦିର ଜିମାଦାର, ମୁଁ ସବୁଦିନ ଆସିବାକୁ ବାଧ୍ୟ। ମୁଁ ଆସିବି କ'ଣ, ଆଉ ମୋର ତ ଡ୍ୟୁଟି, ଏଇଟା ମୋ ଚାକିରି, ଦେବତର ବିଭାଗର ଆମେ ମନ୍ଦିରର ଦାୟିତ୍ୱ ଚାକିରି କରିଛେ ଠାକୁରଙ୍କ ପାଖରେ ସେବା କରିବା ପାଇଁ, ତେଣୁ ସବୁଦିନ ଆସିବାଟା ଧ୍ୟେୟ ଆଉ ଠାକୁରଙ୍କ ସେବା କରିବା ଶ୍ରେୟ। ଆଜ୍ଞା, ନିଶ୍ଚିତ ଭାବରେ କମଳାକାନ୍ତ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ, ଯିଏକି କହୁଥିଲେ ଯେ ଆଜି ଯେହେତୁ ନବବର୍ଷ ରହିଛି ତେଣୁକରି ସେ କିଭଳି ଭାବରେ ଚଳିତ ଥରର ନବବର୍ଷ କିଭଳି ଭାବରେ ସୁଖର ସହିତ କଟିବ ଏବଂ ପ୍ରଭୁ କିଭଳି ଭାବରେ ସମସ୍ତଙ୍କୁ ଭଲରେ ରଖିବ ସେ ନେଇ ମଧ୍ୟ ଆଜି ଠାକୁରଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଥିଲେ। ଆମେ ମଧ୍ୟ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ମାଉସୀ କ'ଣ କହିବେ ଆଜି ନବବର୍ଷରେ ତ ଆପଣଙ୍କୁ ଶୁଭେଚ୍ଛା, କେତେ ଆସିଛନ୍ତି ଠାକୁର? ନବବର୍ଷ 2023 କିନ୍ତୁ ଭଲରେ ଭଲରେ କଟିଯାଉ ଆମର, ଆଉ କିଛି କହିବାନି, ବଡ଼ ଠାକୁରଙ୍କୁ ଦର୍ଶନ କରିଯାଉଛୁ। କ'ଣ କହିବେ ଆଜି ଆସିଛନ୍ତି ବଳରାମ ମନ୍ଦିରକୁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବେ, କେମିତି କ'ଣ ନବବର୍ଷ? ହଁ, ଏଇ 2023କୁ ମୁଁ ୱେଲକମ୍ କରୁଛି ଆଉ ମୁଁ ଠାକୁରଙ୍କୁ ଏଇ ନୂଆ ବର୍ଷରେ ବହୁତ କିଛି ପ୍ରାର୍ଥନା କରିଛି। ମୋର ଆଗକୁ ଆସୁଥିବା ଏକ୍ଜାମ୍ ସବୁ ଯେମିତି ଭଲରେ ଯାଉ ଆଉ ଏଇ ବର୍ଷ ନୂଆ ବର୍ଷରେ ଭଲରେ ଭଲରେ କଟୁ। ନିଶ୍ଚିତ ଭାବରେ ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଢେଙ୍କାନାଳ ମଧ୍ୟ ପ୍ରତିକ୍ରିୟା, ଆଗକୁ ମଧ୍ୟ ଅନେକ ସ୍ଥାନରୁ ଆମେ ପ୍ରତିକ୍ରିୟା ନେବା ଲୋକମାନଙ୍କର ଏବଂ ଆପଣମାନଙ୍କ ନିକଟରେ ସିଧାସଳଖ ଦୃଶ୍ୟ ମଧ୍ୟ ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀରୁ ଆମେ ଆପଣଙ୍କୁ ଦେଖାଇବୁ।